ଖାଇଲେ ବେଶୀ ପୁଲେଇ ଖାଲି ତୁ କଣ ତୁ ଖାଇ ସାରିଲୁ ଶୋଇବା କଥା ନା ତୁ ଖାଇସାରି ଗପିବୁ ବୋଲି ଏଇଠି ଶୋଇଛୁ ତୁ ଖାଇସାରିଲୁ ଚୁପଚାପ ଶୋଇବୁ ଆଉ ଗପୁଛୁ କ'ଣ ରାତିରେ କ'ଣ ଗୀତ ବୋଲୁଛୁ ହଁ ଆଉ କିଛି ନା ହଁ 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 ସେଇଆ ହେଇଥିବ ତୁ ଖାଇସାରିଲୁ ଶୋଉନୁ ଇଏ କ'ଣ କଣ୍ଟିନ୍ୟୁଅସ୍ ଗପ ତତେ କିଏ କହୁଛି ଗପିବା ପାଇଁ ସେ କଣ୍ଟିନ୍ୟୁ ମାନଙ୍କର କ'ଣ ହେଇଛି ଗପୁଛୁ ଇଏ କଣ ବୁଝୁଛି କଣ ଗପୁଛି ଏମିତି ତୁ କଣ କଣ ତୋ ମାଇଣ୍ଡରେ ଆସୁଛି ଗପୁଛୁ ଏଇ ଭିଡିଓ ଦେଖେଇ ବସନ୍ତୁ ଡାକ୍ତରକୁ ଇଏ ଏମିତି କାହିଁ ଗପୁଛି।